ଏଠାକୁଲେ ତମେ ବଡ଼ ଦେଉଳରେ ଏତେ ବ୍ୟସ୍ତ ରହୁଛ ଯେ କୋଉଠିକି ଯାଇପାରୁନ। ସାରା ଜଗତ କଥା ଚିନ୍ତା କଲି ରାତିରେ ଏବେ ଶୋଉନ। ଟିକେ ଅଇନାଲେ ମୁହଁ ଦେଖନି, କଳ କାଠ ପଡ଼ିଗଲାଣି। ଟିକେ ବି ଯତ୍ନ ନଉନ। ଏଠାକୁଲେ ଗୋଟେ କାମ କରୁନ, ଲୁଚିକି ଦିନେ ଆମ ଘରକୁ ପଳେଇ ଆସ, ଟିକେ ରେଷ୍ଟ ନବ। ଆମ ଘରେ ସିନା ଷାଠିଏ ବୋଉଟା ନାହିଁ, ହେଲେ ଟଙ୍କା ଟଣାଣି ଅଛି। ଆମ ଘରେ ସିନା ଅଭଡ଼ା ନାହିଁ, ହେଲେ ଗୋଦାବଦା ଅଛି। ଖାଇ ପିଇ ଟିକେ ଶାନ୍ତିରେ ଶୋଇପଡ଼ିବ, ଆଉ ମୁଁ ତୁମକୁ ଟିକେ ମୋଡ଼ିଦେବି। ଯଦି ବଡ଼ ପଣ୍ଡା ଆସି ଯଦି ଖୋଜନ୍ତି, ମୁଁ କହିବି ଆମ ଆଡ଼କୁ କେହି ଆସୁନାହାନ୍ତି।